ଆମେ ଆସିଛୁ ଗୋଟେ ଟ୍ରେନ୍ ଇଞ୍ଜିନ୍ ପାଖକୁ ସୋ ଚାଲ ଏଇଟା ଫ୍ଲାଇହିଲ୍ଟା କି ଏଇଟା ଅଲ୍ଟରନେଟ୍ ଆଚ୍ଛା କେତେଟା ଇଞ୍ଜିନ୍ ଲାଗିବ ଦୁଇଟା କି ଦୁଇଟା କାମ କରୁଛନ୍ତି ତାହେଲେ ଟୋଟାଲ ଦୁଇଟା ଇଞ୍ଜିନ୍ ଲାଗେ ନା ଏଠି ହଁ ଦୁଇଟା ଇଞ୍ଜିନ୍ ଲାଗେ ପିଷ୍ଟନ ବସୁଛି ପିଷ୍ଟନ ତାପରେ ହେଡ୍ ବସୁଛି କରା ହେଉଛି ତାପରେ ଲିଭର ବସୁଛି ତାପରେ ମାନେ ପୁରା ଗାଡ଼ିର ଇଞ୍ଜିନ୍ ସହିତ ସେମ୍ ଅଛି ଡିଫରେନ୍ସ କ'ଣ କ'ଣ ଥାଏ ଏଠି ଡିଫରେନ୍ସ କ'ଣ ଗାଡ଼ିର ଗାଡ଼ିରେ ଅଲ୍ଟରନେଟର୍ ଲାଗୁଛି ଆମର ଯେତେ ବଗି ଲାଗୁନି ସବୁ ଯାକ ପାୱାର ଏଇ ଦୁଇଟା ମାନେ ଏଇଠୁ ସବୁ ପାୱାର ସପ୍ଲାଏ ହେଉଛି ଆଚ୍ଛା ଗୋଟେ ବଗି ଗୁଡ଼ାରେ ଦେଖିଥିଲେ ମାନେ ମୋଟର ଗୁଡ଼ା ଅଧିକାଂଶ ବଗିରେ ପର୍ସନାଲ ଲାଗିଛି ଆଜି କାଲି ଆସିବ କାଲି ଷ୍ଟାର୍ଟ ଆଜି ଖାଲି ନର୍ମାଲି ଦେଖି ଦେଖିନା ପଳେଇବ ହଁ ଏଇଠି ପାଖରେ କ'ଣ ତାର ନା ଚନ୍ଦ୍ରଶେଖର କ'ଣ କାଲି ସେପଟେ ଗୋଟେ କ'ଣ ଗୋଟେ ନାଁ ଅଛି କାଲି ଇଏ କଲିଙ୍ଗ ଇନଷ୍ଟିଚ୍ୟୁଟ୍ ନାହିଁ କି ସେପଟେ ଗାଁ ଆମର ମୟୂରଭଞ୍ଜ ଆଚ୍ଛା ଏଟା କୁଲିଂ ସିଷ୍ଟମ ପାଇଁ ତ ବହୁତ ହାର୍ଡ ଇଏ ହେଉଥିବ କ'ଣ ୟୁଜ୍ କରୁଛନ୍ତି ଆଚ୍ଛା ଏଗୁଡ଼ା ଆମର ଧର ବାଇକ୍ରେ ଏବେ ଯୋଉ ଇସିଏମ୍ ସିଷ୍ଟମ୍ ଅଛି ଗାଡି ବାଇକ୍ରେ ଏକ ପ୍ରକାର ଅଛି ଗୋଟେ ସିଲିଣ୍ଡର ଛଅଟା ସିଲିଣ୍ଡର ଛଅଟା ଅଛି ବାରଟା ଅଛି ଆମର କିଛି
ଡିଫରେନ୍ସ କିଛି ନାହିଁ। ଏହା ତା ଦେହରେ ଅଲ୍ଟରନେଟର ଲାଗୁନି ଲାଗୁଛି ମୋଷ୍ଟଲି ଦେଇଯାଉଛି। पावर मैनेजमेंट पावर से सप्लाई ठीक मैनेज कर पिस्टन खाली केते के जी थी 6, 7, 8, 10, 20 पिस्टन 5 5 टू 10 थी।